बजिंदर सिंह एवं राखी सावत विरोध में कटक रे डीजीपी को एतला देला हिंदूसेना। हिंदूसेना राज्य सभापति देवाशिष राउत को अध्यक्षता रे एक टीम डीजीपी को भेटी एतला देछि। दृढ़ कार्यानुष्ठान पई डीजीपी को एतला देछि हिंदूसेना। उभय को गिरफ सह बलांगीर रे हेतुपा कार्यक्रम बंद करबा को दाबी करिछि संघ। बजिंदर सिंह निरीह लोकों को बोका बनाउथबा अभिचोक होइछि। रोग भल करिबार प्रतिश्रुति दे धर्मांतिकरण करा जाउछि। बजिंदर सिंह जणे ठक जादूगर होइथबा अभिचोक करिछि। ସେଠି ଲୋକ ଲକ୍ଷାଧିକ ଲୋକ ଆସୁଛନ୍ତି ରୋଗୀ, ବହୁତ ଦରିଦ୍ର ଶ୍ରେଣୀର ଗରିବ ଶ୍ରେଣୀର ଲୋକ ଯାହା ପାଖରେ ଆର୍ଥିକ ସୁଚଳ ନାହିଁ, ସେ କହୁଛନ୍ତି ମୁଁ ଗରିବ ଲୋକମାନଙ୍କୁ ଭଲ କରିଦେଉଛି। ଯଦି ତାଙ୍କର ଚିନ୍ତାଧାରା ସେବା କରିବା ମନୋବୃତ୍ତି, ତାହେଲେ ସେ ଏସିବିକୁ ଆସନ୍ତୁ ନା, ବଲାଙ୍ଗୀରରୁ ସିଧା ଏସିବିକୁ ଆସନ୍ତୁ। ଏଇଠି ତାଙ୍କର ସ୍ପିରିଚୁଆଲ ପାୱାରର ପ୍ରମାଣ କରିକି ଦେଖାନ୍ତୁ, ଆମେ ଜାଣିବୁ ଯେ ନାହିଁ, ତାଙ୍କର ଏତେ ସେ ଦକ୍ଷତା ଅଛି, ସେ ଭଲ କରିପାରୁଛନ୍ତି। ମୁଁ ଆମେ ଯେତିକି ଜାଣିବାର ଯେ ସିଏ ଏଇ ଯେଉଁ ପ୍ରଲୋଭନ, ମିଥ୍ୟା ପ୍ରଲୋଭନ ଦେଖାଇକି ଲୋକମାନଙ୍କୁ ତାଙ୍କ ମାଇଣ୍ଡ ୱାଶ୍ କରିକି ସେ ବିଭିନ୍ନ ଆଳରେ ତାଙ୍କର ସେ ଯେଉଁ କାଷ୍ଟ ପରିବର୍ତ୍ତନ ଚିନ୍ତାଧାରା, ସେ ଏଇ ଚିନ୍ତାଧାରା ନେଇକି ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କର ଆକ୍ଚୁଆଲି ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଚଣ୍ଡିଗଡ଼। ମୁଁ ସେ ଲୋକ ବିଷୟରେ ବହୁତ ଦିନ ତରରୁ ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବହୁତ କିଛି ଦେଖେ, ଯେ ମୁଁ ଚିନ୍ତା କରେ ସେ ଆ ପୂର୍ବରୁ ବି ଅନେକ ଅନୁଷ୍ଠାନ ଏଇଭଳି କରିଛନ୍ତି। ସେମାନେ କିଛି ଲୋକଙ୍କୁ ସେମାନେ ହାତରେ ରଖିଥାନ୍ତି। ଧର ଆସିଲେ ତୁମ ଡିଷ୍ଟ୍ରିକ୍ଟକୁ, ତୁମ ଡିଷ୍ଟ୍ରିକ୍ଟରେ କିଛି କାର୍ଯ୍ୟକ୍ରମ କଲେ, ସେଠି କିଛି ଲୋକାଲ ଲୋକଙ୍କ ସାଙ୍ଗରେ ରଖିଥାନ୍ତି। ସେମାନେ କ'ଣ କରିବେ, ବିଭିନ୍ନ ରୋଗ ନାଁରେ ସେମାନେ ଆସିକରି ମଞ୍ଚରେ ଠିଆ ହେବେ, ସେମାନଙ୍କୁ ଇଏ ତାଙ୍କର ସ୍ପିରିଚୁଆଲ ଯେଉଁ ଆକ୍ସନ ଯେମିତି ଡ୍ରାମା କରିବା କଥା ସେଇ ଟାଇପ୍ର କରିକିରି ସିଏ ତାପରେ ତାଙ୍କୁ ଯେଉଁ ଟଚ୍ କରନ୍ତି ନା ମୋର ପାୱାର ବଳରେ ସିଏ ଭଲ ହେଇଗଲେ। ତେଣୁ ଆମର କହିବା କଥା, ଆଜି ବି ସିଏ ତାଙ୍କର ଷ୍ଟେଜ୍ ଶୋ ଅଛି। ଯେଉଁମାନଙ୍କୁ ସେ ଷ୍ଟେଜ୍ ଶୋରେ ଭଲ କରିବେ ବୋଲି ଆଜି ଡାକିଥିବେ, ନିଶ୍ଚିନ୍ତ ଆପଣ ଦେଖିବେ ସେଇମାନଙ୍କୁ ପର୍ଟିକୁଲାର। ତା ପରବର୍ତ୍ତୀ ତାଙ୍କ ଷ୍ଟେଜ୍ ଶୋ ସରିଲା ପରେ ସେଇ ଯେଉଁ ରୋଗୀମାନଙ୍କୁ ଆଣିକି ଆଉ ପୁନର୍ବାର ତାଙ୍କୁ ଯାଞ୍ଚ କରାଯାଉ।